ଅନୁଗୁଳ ଜିଲ୍ଲାର ପାଲହଡ଼ା ଉପଖଣ୍ଡ ପାଲହଡ଼ା ବନଖଣ୍ଡ ଅନ୍ତର୍ଗତ ଜୋକାପାଣି ଗ୍ରାମର କୋହ୍ଲାସାହି ନିକଟ ଜଙ୍ଗଲରୁ ଏକ ଦନ୍ତା ହାତୀର ମୃତଦେହ ଉଦ୍ଧାର ହୋଇଛି। ହାତୀଟି ଗତ 3-4 ଦିନ ହେବ ଏହି ଅଞ୍ଚଳରେ ବୁଲାବୁଲି କରୁଥିବା ଗ୍ରାମବାସୀ କହିଥିବା ବେଳେ ହାତୀର ମୃତଦେହ ଏକ ଜମିରୁ ଠାବ କରାଯାଇଛି। ଆଜି ଭୋରୁ କିଛି ଗ୍ରାମବାସୀ ଜଙ୍ଗଲକୁ ଶୌଚ ପାଇଁ ଯାଉଥିବା ବେଳେ ହାତୀଟିର ମୃତଦେହ ପଡ଼ିଥିବାର ଦେଖିଥିଲେ ଏବଂ ବନ ବିଭାଗକୁ ଏବଂ ପୋଲିସକୁ ଖବର ଦେଇଥିଲେ। ତେବେ କେଉଁ ପରିସ୍ଥିତିରେ ହାତୀର ମୃତ୍ୟୁ ହୋଇଛି ତାହା ଜଣାପଡ଼ି ନାହିଁ। ଗତ 1 ମାସ ମଧ୍ୟରେ ପାଲହଡ଼ାର ଉପଖଣ୍ଡରେ ଦନ୍ତା ହାତୀର ମୃତ୍ୟୁର ଏହା ଦ୍ୱିତୀୟ ଘଟଣା। ପାଲହଡ଼ାରୁ ଦେବଦତ୍ତ ସାହୁଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।